ଭୁବନେଶ୍ୱରରୁ ଆସିଛନ୍ତି, ମ୍ୟାଚ୍ ଦେଖିଲେ କେତେ ମଜା ଲାଗିଲା। ବିଶେଷ କରି ସମସ୍ତେ ଯେତେବେଳେ ଆମେ ମ୍ୟାଚ୍ ଆରମ୍ଭରୁ ଆମେ ଆଶା କରୁଥିଲେ, କିଏ କହୁଥିଲା 350 ସ୍କୋର ହେବା ଦରକାର, କିଏ କହୁଥିଲା 400 ସ୍କୋର ହେବା ଦରକାର, ସେମିତି କିଛି ହେଲାନି। ବିରାଟଙ୍କ ବ୍ୟାଟ୍ରୁ ବି ସେଞ୍ଚୁରୀ ହେଲାନି, ଆଉ ଗୋଟେ ଭଲ ଟୋଟାଲ ହେଲା ଏ ଗ୍ରାଉଣ୍ଡ ଅନୁସାରେ ଦେଖିଲେ। ପରେ ଯୋଉ ବୋଲର ମାନେ କମ୍ବ୍ୟାକ୍ କଲେ ସେଇ ଉପରେ ସେଞ୍ଚୁରୀ ହଉ ନ ହଉ କିନ୍ତୁ ମ୍ୟାଚ୍ ଜିତିବା ନିହାତି ଦରକାର। ଆକ୍ଚୁଆଲି ଓଡ଼ିଶାରେ ଯେତେବେଳେ ମ୍ୟାଚ୍ ମିଳିନଥିଲା, କିଛି ମ୍ୟାଚ୍ ହଉନଥିଲା, ମୁଁ କାଫି ଡିସାପଏଣ୍ଟେଡ୍ ହେଇଯାଇଥିଲି। ଆଜ୍ ଅ କ୍ରିକେଟ୍ ଫ୍ୟାନ୍ ମୋତେ ଲାଗୁଥିଲା ଗୋଟେ ମ୍ୟାଚ୍ ତ ଆଟଲିଷ୍ଟ କଟକରେ ହେବା ଦରକାର, କାରଣ ବାରବାଟୀ ବି ଆମର ଗୋଟେ ଏତେ ଫେମସ୍ ଗ୍ରାଉଣ୍ଡ, ଗୋଟେ ମ୍ୟାଚ୍ ତ ଆମକୁ ମିଳିବା ଦରକାର। ଅନଫର୍ଚୁନେଟ୍ଲି ହେଇପାରିଲାନି, ସେଥିପାଇଁ ଯେତେବେଳେ ଫିକ୍ସଚର୍ ଡିକ୍ଲେୟାର ହେଲା ମୁଁ ଡିସାଇଡ୍ କଲି କି ନାଇଁ ଯେଉଁଠି ବି ହଉ ଗୋଟେ ମ୍ୟାଚ୍ ଯାଇକି ନିଶ୍ଚୟ ଦେଖିବି। ଆଣ୍ଡ ଲକିଲି ମୋର ସାଙ୍ଗ ଏଇଠି ରହୁଛନ୍ତି, ଲକ୍ଷ୍ନୌରେ ରହୁଛନ୍ତି, ଲକ୍ଷ୍ନୌରେ ଆମକୁ ଆରେଞ୍ଜମେଣ୍ଟ ହେଲା, ମୁଁ ଆସିକି ଏଠି ମ୍ୟାଚ୍ ଦେଖିଲି, ବହୁତ ଖୁସି ଲାଗିଲା। ଆଣ୍ଡ ସ୍ପେସିଫିକଲି ମ୍ୟାଚ୍ ବି ଦେଖିଲି ଆଉ ଖାଇବା ବି ଖାଇଲୁ, କାରଣ ଆପଣ ଜାଣିଥିବେ ଲକ୍ଷ୍ନୌର ଖାଇବା ବହୁତ ବଢ଼ିଆ, କବାବ ଲ୍ୟାଣ୍ଡ ଅଫ୍ କବାବ୍ସ କୁହନ୍ତି। ଆମେ ଏଠି କବାବ ବି ଖାଇଲୁ, ମ୍ୟାଚ୍ ବି ଦେଖିଲୁ, ଆଉ ସବୁଠୁ ସୋନେ ପେ ସୁହାଗା ହେଲା କି ମ୍ୟାଚ୍ ଜିତିବି ହେଲୁ, ବହୁତ ଖୁସି ଲାଗୁଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।